କଥା ଜଗିଲେ ମୋ ପୁତ୍ରମାନଙ୍କୁ କି ପ୍ରକାର ତାଙ୍କଠାରୁ ରକ୍ଷା ପାଇବେ ମୁଁ ତାହା ଚିନ୍ତା କରିବି। ତୁମେ କେତେ ମାତ୍ର ଭୟ କର ନାହିଁ, ଏଠାରେ କିଛି ବି ଘଟଣା ଘଟିବ। ଦେଖିବେ ପରଶୁରାମ କମଳଙ୍କୁ ଦେଖି ଆସ ରକ୍ଷା କରୁଛି। ମୋ ରାଜ୍ୟରେ ବିରୋଧ ଦେବୁ ନା ମୁଁ ବହୁ କାଳ ଅପୃଥିକ ହେବା ପରେ ହେ ଋଷାଶୃଙ୍ଗଙ୍କ କୃପାରୁ ମୁଁ 4 ପୁତ୍ରକୁ ଜନ୍ମ ଲାଭ ପାଇଛି। ତେଣୁ ହେ ବୀର ପରଶୁଧର ବିବାହ କରିଲା ଭଗବତୀ ଆଜି ସେଇ 4 ପୁତ୍ରଙ୍କର ବିବାହ କରି ଜନକ ଭୁବନରୁ ମୋର ଅଯୋଧ୍ୟାପୁରକୁ ଫେରି ଯାଉଛି। ଯଦି ଆପଣ ବିରାଜମାନ କରିଛନ୍ତି ମୋ ପୁତ୍ରମାନଙ୍କ ଉପରେ କୃପା ଦୃଷ୍ଟି କରନ୍ତୁ। ତୋର ହେଉଛି ପରିଚୟ ନା ତାହେଲେ ମୁଁ କହୁଛି ଶୁଣ ରାଜା ତୋର କି ସାହସ
ରାଜା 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 ଯେତେବେଳେ ପୃଥିବୀ ମଧ୍ୟରେ ସବୁ ରାଜା ମାନଙ୍କର ବଂଶ ନିବାଦ କରୁଥିଲେ ତୁ ସେଇ ସମୟରେ ନପୁଂସକ ରାଜା ଭାବେ ନାରୀମାନଙ୍କ ଗହଣରେ ଲୁଚି ରହିଥିଲୁ ତେଣୁ ତତେ ମୁଁ ଦୟାରେ ଛାଡ଼ି ଦେଇଥିଲି ଆଜି ପୁଣି ପୁତ୍ର ଦେଖାଇ ମୋ ରାଜ୍ୟରେ ବୀରବାଦ ପରଶୁରାମ ସହ୍ୟ କରିପାରେ ନ ଆରେ ଜାଣୁ ମୋର ବଂଶ କର